ଧାନମଣ୍ଡଳ ରେ କୋଣାର୍କ ଝୋଟକଳ ଦିନେ ଯାଜପୁରର ଗର୍ବ ପାଲଟିଥିବା ଓଡ଼ିଶାର ଏହି ଏକମାତ୍ର ଝୋଟକଳ ଏବେ ସବୁଠୁ ବଡ଼ ଦୁଃଖ ପାଲଟିଛି। 80 ଓ 90 ଦଶକରେ ପ୍ରାୟ 3,500 ପରିବାରକୁ ରୋଜଗାର ଦେଉଥିବା ଏହି ଶିଳ୍ପ ସଂସ୍ଥା 2,000 ପରଠାରୁ ମୃତ୍ୟୁ ଶଯ୍ୟାରେ। ବାରମ୍ବାର ଦାବି ସତ୍ତ୍ୱେ ନା ହେଉଛି ପୁନରୁଦ୍ଧାର ନା ନିଯୁକ୍ତି ହରା କର୍ମଚାରୀଙ୍କ ପାଇଁ ବିକଳ୍ପ ନିଯୁକ୍ତି ବ୍ୟବସ୍ଥା। ଏବେ କେବଳ ଗୁମୁରି ଗୁମୁରି ଦୁଃଖ ବଖାଣୁଛନ୍ତି କିଛି କଳଙ୍କି ଲଗା ଲୁହା, ଭୂତକୋଠି ପାଲଟିଥିବା ଘର ଏବଂ ଶ୍ରମିକ କଲୋନିକୁ ଏଯାଏଁ ଭିଟା ମାଟି କରି ଜାବୁଡ଼ି ଧରିଥିବା କିଛି ନିଯୁକ୍ତି ହରା କର୍ମଚାରୀ ପରିବାର। ସେତେବେଳେ ଆମ ଯେଉଁ ଉପକୂଳ ଓଡ଼ିଶାରେ ଝୋଟ ଚାଷକୁ ଆଖି ଆଗରେ ରଖିକି ଏଠି ମାନେ ନିର୍ମାଣ କରାଯାଇଥିଲା, ଯେଉଁ ସ୍ଥାପନା କରାଯାଇଥିଲା, ବିଶେଷ କରି ସେଇ ଏଇ ବିଧାୟକ ଯିଏ ନିର୍ବାଚିତ ହୋଇକି ଅଛନ୍ତି ଅମର ଶତପଥୀ, ସିଏ ଆସିଲା ପରଠୁ ସେଟା ରୁଗୁଣ ଶିଳ୍ପର ମାନ୍ୟତା ପାଇଲା। ଧୀରେ ଧୀରେ ତାଙ୍କରି ପ୍ରତିନିଧିତ୍ୱ କାଳରେ ମଧ୍ୟ ସେ ଶେଷରେ ରୁଗୁଣ ଶିଳ୍ପର ମାନ୍ୟତା ପାଇକିରି ଆପଣଙ୍କର ସେ ଯେଉଁ ଶିଳ୍ପ ଅଦାଲତକୁ ଗଲା, ଶେଷରେ ତା ମଧ୍ୟ ବିକ୍ରି ହେଲା, ଗୋଟେ ଘରୋଇ ସଂସ୍ଥାକୁ ବିକ୍ରି ହେଲା। ଆମେ ଭାବିଲୁ ଯେଉଁ ଘରୋଇ ସଂସ୍ଥାନ ହେଲା ସିଏ ମୋତେ ସେଠି ଝୋଟକଳ କରିବେ କ'ଣ, କିନ୍ତୁ ଝୋଟକଳ କଲା ନାହିଁ। ସିଏ ସେଠି ବର୍ତ୍ତମାନ ଆଇରନ୍ ଷ୍ଟକିଂ ଇଆଡ଼େ କରିଛି, ତା ନିଜ ଇଚ୍ଛାରେ ସେ ଯେହେତୁ କିଣିକି ନେଇଛି, ତା ମନ ଇଚ୍ଛା ବ୍ୟବହାର କରୁଛି। ଯେ କୋଣାର୍କ ଝୁଟ ମିଲ୍, କୋଣାର୍କ ଝୁଟ ମିଲ୍ରେ ପାଖାପାଖି 5,000-6,000 ପରିବାର ତା ଦେହରୁ ଚଳୁଥିଲେ, 5,000-6,000 ପରିବାର ଚଳୁଥିଲେ, ନିଜର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ତାଙ୍କ ଅମଳରେ ବନ୍ଦ ହେଲା, କିନ୍ତୁ କୌଣସି ତା ଦେହରେ କାର୍ଯ୍ୟାନୁଷ୍ଠାନ ହୋଇପାରିଲା ନାହିଁ। ଖାଲି ଯେ ଝୋଟକଳର ହାଲତ ଖରାପ ତାହା ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ବି ଚଣ୍ଡିଖୋଲରେ ହୋଇଥିଲା ଭୂମିଗ୍ରହଣ। ରାଜ୍ୟ ସରକାର 72 ଏକର ଗ୍ରାମ୍ୟ ଜଙ୍ଗଲ ଜମି ଅଧିଗ୍ରହଣ କଲେ, ଆଉ ପ୍ରାୟ 2,000 କୋଟି ଟଙ୍କା ଖର୍ଚ୍ଚ କରି ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ ଦ୍ୱିତୀୟ କ୍ୟାମ୍ପସ୍ ନିର୍ମାଣ କରୁଛନ୍ତି ଯେ କରୁଛନ୍ତି। ଅସ୍ଥାୟୀ କ୍ୟାମ୍ପସ୍ ଚାଲୁ ହେବାର ପ୍ରାୟ 5 ବର୍ଷ ପରେ ବି ଦୁର୍ଭାଗ୍ୟ ଭାବେ ଆଜି ଯାଏଁ ସ୍ଥାୟୀ କ୍ୟାମ୍ପସ୍ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଚଣ୍ଡିଖୋଲକୁ ସବ୍ଡିଭିଜନ ମାନ୍ୟତା ନେଇ ବହୁଦିନ ହେବ ଦାବି ହୋଇ ଆସୁଥିବା ବେଳେ ଏଯାଏଁ କୌଣସି ସୁଫଳ ମିଳିନି। ଉତ୍କଳ ବିଶ୍ୱବିଦ୍ୟାଳୟ ଅସ୍ଥାୟୀ ଯେଉଁ କ୍ୟାମ୍ପସ୍ ସେଠି ନିର୍ମାଣ ହେଉଛି, ତା ଅଧାର କାମ ବନ୍ଦ ହୋଇ ପଡ଼ିଛି। ଏଠି ଉତ୍କଳ ବିଶ୍ୱବିଦ୍ୟାଳୟବାଲା ପଇସା ଛାଡ଼ୁନାହାନ୍ତି, ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ସେ ପଇସା ପାଉନାହାନ୍ତି ବୋଲି କାମଟି ବନ୍ଦ କରି ରଖିଛନ୍ତି, ତାଙ୍କ ବିଲ୍ ହେଉନି ବୋଲିକି। ପିଲାମାନଙ୍କ ଭବିଷ୍ୟତ ଅନ୍ଧାରରେ, ଯେଉଁ ପିଲାମାନେ ସେଠି ଅସ୍ଥାୟୀ କ୍ୟାମ୍ପସ୍ରେ ପାଠ ପଢୁଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାରରେ ବର୍ତ୍ତମାନ। ବଡ଼ଛଣା ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ସମସ୍ୟା ବି କହିଲେ ନ ସରେ। ବର୍ଷା ହେଲେ ଜିନ୍ଦାବାଦ, ନହେଲେ ଭାଗ୍ୟ ଖରାପ। ନିର୍ବାଚନ ମଣ୍ଡଳୀରେ 2-2 ବଡ଼ ଜଳସେଚନ ପ୍ରକଳ୍ପ ଥିଲେ ବି ଲୋକଙ୍କ କାମରେ ଲାଗୁନି। ରେଙ୍ଗାଲି ଦକ୍ଷିଣ କେନାଲର ସମ୍ପ୍ରସାରଣ ପାଇଁ ବର୍ଷ ବର୍ଷ ହେବ ସର୍ଭେ, ଜମି ଅଧିଗ୍ରହଣ ଚାଲିଛି ସତ, ହେଲେ ଏଯାଏଁ ଫଳ ଶୂନ। ଜଳସେଚନ ଅଭାବରୁ ଚାଷୀ ଦୋଫସଲି ବି କରିପାରୁନାହାନ୍ତି। ସମବାୟ ଦୁର୍ନୀତି ଯୋଗୁଁ ବି ଚାଷୀ ବେଶ ହନ୍ତସନ୍ତ ହେଉଛନ୍ତି। ଧାନ କିଣା ହେଉ କି ମୁଗ କିଣା, ମିଲର ନହେଲେ ବ୍ୟବସାୟୀଙ୍କୁ ପ୍ରାଧାନ୍ୟ ମିଳେ, ଚାଷୀ କାନ୍ଦନ୍ତି। ଏଭଳି ଘଟଣାରେ ଅରଖପୁର କୃଷି ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଥରେ ତାତି ଥିଲେ ଚାଷୀ। ଆଜି ଯାଏଁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖରେ ପହଞ୍ଚିନି ପାନୀୟ ଜଳ ସୁବିଧା। ସମିଆ, ପୂର୍ଣ୍ଣଚନ୍ଦ୍ରପୁର, ରାଇଝର ପରି ଆଦିବାସୀ ବହୁଳ ଇଲାକାରେ ଆଜି ବି ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି। ସେହିପରି ଗଣିଆରୀ, ସାଉଡ଼ିଆ, ବରପଦା ଓ ନିଆଳି ଭଳି ଗାଁରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକେ ଆଜି ବି ଆଉଟୁ ପାଉଟୁ ହେଉଛନ୍ତି। ଆମ ପଞ୍ଚାୟତରେ ଟାଙ୍କିଟା ଅଛି, କିନ୍ତୁ ପାଣିର ବ୍ୟବସ୍ଥା ହେଇନାହିଁ। ଆଉ 2-3 ବର୍ଷ ଟାଙ୍କି ହେଇଅଛି, କିନ୍ତୁ ହେଇନାହିଁ। ଆଉ ଏଠି ଖରାଦିନ ଆଇଲାଣି, ଆଉ ପାଣି ପାଇଁ ଲୋକମାନେ ଡଳବିକ୍ର ହେଉଛନ୍ତି, ଆଉ ସବୁ ଅସୁବିଧା ହେଉଛି ପାଣି ପାଇଁ। ପାନୀୟ ଜଳ ପୁରା ଅସୁବିଧା ଏଠି, ଏଠି ପାଣି ଆମର ଭଲ ପଡ଼ୁନାହିଁ। ଟାଙ୍କି ବି ଖୋଳା ଚାଲିଛି, କିନୁ ଆଜି ଆଗେ ପାଣି ବି ଚାଲୁ ହେଇନାହିଁ, 2 ବର୍ଷ ହେଇଯିବ। ପାଇପ୍ ବି ପଡ଼ିଛି, କିନ୍ତୁ ଢଳେଇ ବି ପୋତା ହେଇନି, ଲୋକ ବି ବହୁତ ହଇରାଣ ହେଉଛନ୍ତି, ରାସ୍ତା ସବୁ ଖାଲ ଢିପ ହେଇଛି। ଗମନାଗମନ ସମସ୍ୟା ପ୍ରତି ମଧ୍ୟ ବିଧାୟକ ଅମର ଶତପଥୀ ଆଖି ବୁଜି ଦେଇଥିବା ପରି ମନେ ହୁଏ। ବନ୍ଧାଳ ଏନ୍ଦରପଦା ରାସ୍ତାରେ ଯାଉଥିବା ଲୋକେ ହିଁ କହିପାରିବେ ଅମର ଶତପଥୀ ବଡ଼ଚଣା ନିର୍ବାଚନ ମଣ୍ଡଳୀର କେତେ ବିକାଶ କରିଛନ୍ତି। ବୈରୀ କୋଶାଲିପୁର ରାସ୍ତାର ବି ହାଲ ବେହାଲ। ସେହିପରି ଚଣ୍ଡିଖୋଲ ବିଟ୍ ହାଉସ୍ ସମ୍ମୁଖରେ ଭାରିଯାନଗୁଡ଼ିକର ବେଆଇନ ପାର୍କିଂ ନା କେବଳ ଯାତାୟାତରେ ସମସ୍ୟା ସୃଷ୍ଟି କରୁଛି,
ବରଂ ଦୁର୍ଘଟଣାର ପ୍ରମୁଖ କାରଣ ମଧ୍ୟ ବନୁଛନ୍ତି। ଏ ରାସ୍ତା ଅବସ୍ଥା ଅଛି ଶୋଚନୀୟ, ଏଣୁ ଜଣେ ସାଇକେଲରେ ଗଲେ ଆର ପଟ ଯେଉଁ ଲୋକ ଯିଏ ଯିବା ଆସିବା କରୁଛନ୍ତି ସେମାନଙ୍କ ଗାଡ଼ି ପାସ୍ ଯେବେ କରାହେଉଛି ତେବେ ଇଏ ସାଇକେଲିଆ ପଡ଼ୁଛନ୍ତି, ଏବଂ କୌଣସି ମୋଟରସାଇକେଲ ବାଲା ଏ ବାଟେ ଯେବେ ଯେବେ କୌଣସି ଛୁଆଙ୍କୁ ନେଇକରି ବାଟେ ଯିବା ଆସିବା କରୁଛନ୍ତି, ଗୋଟା ଗାଡ଼ି ପାସ୍ କଲାବେଳେ ଅନ୍ୟଟା ଯେଉଁ ମୋଟରସାଇକେଲ ବାଲା ଖାଲରେ ପଡ଼ିକିରି ବହୁତ ବି ତାଙ୍କର କ୍ଷୟକ୍ଷତି ହେଉଛି। କଣ୍ଟ୍ରାକ୍ଟର ଯିଏ ଆମର ଯାଜପୁର ଜିଲ୍ଲାରୁ ଜଣେ କଣ୍ଟ୍ରାକ୍ଟ ନେଇଥିଲେ, ସିଏ ନିଜେ କାମ ନକରି କିଛି ବିଧାୟକଙ୍କର ମାନେ ଛାମୁଆ କର୍ମୀକି ଏଠି କାମ ଦେଲେ, ଯାହାକି କୋଡ଼ି ଗାଁକୁ ନଥିବା ଲୋକ ଏଠି କାମ ନେଇଥିଲେ, ସେ କେମିତି ଏଇ ଏଣ୍ଡ୍ରପଦା ଏତେ ବଡ଼ ରାସ୍ତାକୁ କେମିତି କରିବେ, ଯାହାଫଳରେ ଆଜି ହଜାର ହଜାର ଲୋକ ଗାଡ଼ି ମଟର ଗାଈ ଗୋରୁ ଭଲମନ୍ଦ ଏଠି ହୀନସ୍ଥା ହେଉଛନ୍ତି। ଲଘୁ ଖଣିଜ ଲୁଟ୍ର ପ୍ରମୁଖ ପେଣ୍ଠସ୍ଥଳ ବି ପାଲଟିଛି ବଡ଼ଚଣା। ପାହାଡ଼ କାଟି ପ୍ରତିଦିନ ଶହ ଶହ କୋଟିର ପଥର ଲୁଟ୍ ଚାଲିଛି, ହେଲେ ସମସ୍ତେ ଦେଖି ଚାହିଁ ଯେମିତି ଆଖିରେ ପଟି ବାନ୍ଧିଛନ୍ତି। ଏବେ ଏବେ ମଣ୍ଡୁକା ପାହାଡ଼ରେ ଲିଜ୍ ବାହାର ଖନନ ପାଇଁ ଦୁଇଶହ କୋଟିର ଫାଇନ୍ ହୋଇଛି। ପ୍ରଶାସନର ତଳେଇ ଇଙ୍ଗିତରେ ଏ କାର୍ଯ୍ୟକ୍ରମ ଚାଲୁଛି, ମାଙ୍କଡ଼ା ଦଲାଲ ମାନେ ମାଙ୍କଡ଼ା କାଟି ଚାଲିଛନ୍ତି, ତହସିଲଦାର ଏଥିରେ ଚାନ୍ଦା ନେଉଛନ୍ତି, ଏଇଟା 100% ଆମେ କହୁଛୁ ତହସିଲଦାରଙ୍କ ଗୋଚାରଥରେ ହିଁ ହେଉଛି। ତହସିଲଦାରଙ୍କ ନ ଜାଣିଲେ ତ ଗୋଟେ ମାଟି ଉଠିପାରୁନି, ଯେହେତୁ ଏଠି ଶହ ଶହଟି ମାଙ୍କଡ଼ା କେମିତି ଚାଲିଛି, ଗୋଟେ ମାଟି ଯଦି ଗୋଟେ ଚାଷୀ ତା ବିଲରୁ ଉଠାଉଛି ସେଠି ଯାଇକି ତହସିଲଦାର ପହଞ୍ଚି ପାରୁଛନ୍ତି, ଏଠି କିନ୍ତୁ ଗୋଟେ ମାନେ ଆଜିକି ଦୀର୍ଘ ଦିନ 5 ବର୍ଷ ହେଲା ତଡ଼ା ହେଉଛି ତହସିଲଦାର ଜାଣିପାରୁନାହାନ୍ତି। ସ୍କୁଲ ଶିକ୍ଷା ବି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଶିକ୍ଷକମାନଙ୍କ ସଂଖ୍ୟା ଅତି ନଗଣ୍ୟ। ସେହିପରି ବଡ଼ଚଣାର ବ୍ୟବସାୟିକ ପ୍ରାଣକେନ୍ଦ୍ର ଚଣ୍ଡିଖୋଲ ବଜାର ହେଉ କି ଛତିଆ ଅବା ବାଲିଚନ୍ଦ୍ରପୁର, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ବଜାରଗୁଡ଼ିକ ଅବହେଳିତ ସ୍ଥିତିରେ ଅଛି। ତେଣୁ ଏତେ ଦିନ ବିଧାୟକ ରହିବା ପରେ ବି ଅମର ଶତପଥୀ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯେଉଁଭଳି ବିକାଶ କରିବା କଥା ସେଥିରେ ଫେଲ୍ ମାରିଛନ୍ତି। ବଡ଼ଚଣାରୁ କ୍ୟାମେରା ପର୍ସନ ଶକ୍ତି ସ୍ୱରୂପଙ୍କ ସହ ପବିତ୍ର ସାମଲ ଓ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।